ଆପଣମାନଙ୍କୁ ମୋର ନମସ୍କାର। ଆପଣମାନେ ଭଗବାନଙ୍କ ଭଲରେ ଥିବେ। ଏଇନା ଆସି ପହଞ୍ଚି ଯାଇଛୁ ହରିସହଦେବ। ଟାଇମ୍ ଆସି ପାଖାପାଖି 5ଟା 5:30 ହେଇଗଲାଣି। ବେଳ ବୁଡ଼ିଗଲାଣି। ଆମେ ଏବେ ଯାଉଛୁ, ରାସ୍ତାରେ ଅଛୁ। ଠାକୁରଙ୍କୁ ଦେଖା କରିବା, ତାପରେ ଫେରିଯିବା ଘରକୁ। ଆସି ପହଞ୍ଚିଗଲେ ହରିସହଦେବ ମନ୍ଦିରରେ। ଆସି ପହଞ୍ଚି ଯାଇଛି ସେ ମନ୍ଦିରରେ। ଯେଉଁ ମନ୍ଦିରକୁ ଆମେ ଆସିଥିଲେ, ହରିସହଦେବ। ବାଲି ଅଛି, ବାଲିର ତଳେ ମନ୍ଦିର। କାମ ଚାଲିଛି। ପାଖାପାଖି ବହୁତ ଜଙ୍ଗଲ ଅଛି। ଆପଣ ଦେଖିଲେ ମନ୍ଦିର ଚାରିପାଖେ ଏମିତି ବହୁତ ଆଡ଼େ ବହୁତ ବାଲି। ଦେଖନ୍ତୁ, ମନ୍ଦିରଟା ବହୁତ ହାଇଟ୍ କମ୍ ଅଛି। ଠାକୁର ଅଛନ୍ତି।